ଆଜି ଭଉଣୀର ବାହାଘର। ବିଶେଷ କରି ମୋ ଭଉଣୀ ବାହାଘରରେ ମୁଁ ଏଇଟା ନିଜେ ଗର୍ବିତ। ମୁଁ ଭାବୁଛି, ମୁଁ ବୋଧେ ସବୁଠୁ ବେଶୀ ସେଦିନ କାନ୍ଦିଥିଲି, ଯେଉଁଦିନ କି ମୁଁ ଜାଣିଲି ଭଉଣୀର ବାହାଘର ହେଇଯିବ। କାହିଁକି କେଜାଣି ମୋ ମନକୁ ଏମିତି ଆସିଲା, ମୁଁ ବି ଜାଣିନି। କାହିଁକି ନା ସିଏ ମୋର ସବୁ କିଛି ହିଁ ଥିଲା, ସବୁ କିଛି। କେଉଁଟା କହିବି, କେଉଁଟା ଶେଷ କରିବି, ସେଇଟା ହିଁ ମୁଁ ଜାଣିନି। ତ ଏ ଠୁ ଜେଡ଼୍। ତ ଯାହା ବି ହଉ, କଥାରେ ନାହିଁ, ସୁଖ ଭିତରେ ବି ଦୁଃଖ କିଛି ଥାଏ। ସେଇଭଳି ଦୁଃଖ ଥିଲେ ବି ମନର କୁହକୁ ଚାପିକି ବାହାଘରର ଖୁସି ହେବା ପାଇଁ ପଡ଼େ। ତ ଯାହା ବି ହଉ, ଏଠି ଆଜି ଛାତ ଉପରେ ଭିଡ଼ିଓ ସୁଟ୍ ଚାଲିଥିଲା, ଫଟୋ ସୁଟ୍ ଚାଲିଥିଲା ହଳଦୀ ପାଇଁ। ତ ଏତେ ଦୁଃଖ ମୋତେ କାହିଁକି ଲାଗେ ଜାଣିନି। ମୁଁ ଯେବେ ବି ଯୁଆଡ଼େ ଯାଏ, ମୁଁ ମାନେ କହିଦେଇକି ଯାଇଥିମି, ହେଉଛି ଏଇଟା କରିବୁ, ସେଇଟା କରିବୁ। ପିଲାମାନଙ୍କର ଦାୟିତ୍ୱ, କେୟାର, ପାଠପଢ଼ା, ଭଲ ମନ୍ଦ, ଖାଇବା ପିଇବା, ଏମିତିକି ସବୁ ଲୁଗାପଟା, ମାନେ ପିଲାମାନଙ୍କର, ମୋ ଛୁଆଙ୍କର ସବୁ କିଛି ହିଁ ସେ ଦାୟିତ୍ୱ ବୁଝୁଥିଲା। ଏମିତିକି କୌଣସି ଦାୟିତ୍ୱ ନାହିଁ ସେ ନ ବୁଝେ ବୋଲି। କଥାରେ ନାହାନ୍ତିନି, ଯେମିତି ଘରକୁ ଗୋଟେ କୁହନ୍ତିନି, ହଁ ହଁ ମୁଁ ଗୋଟେ ଘର ସଜଡ଼ା ବୋହୂ ଆଣିଛି, ସବୁ ଦାୟିତ୍ୱ।" ସେଇଭଳି ମୋ ଭଉଣୀ ପାଖରେ, କଥାରେ ଅଛି ସର୍ବଗୁଣା ସମ୍ପୂର୍ଣ୍ଣ, ତା ପାଖରେ ସେଇଭଳିଆ। ମାନେ ସିଏ ଗୋଟେ ମାନେ ବ୍ୟାଚଲର୍, ଏମିତି ମୋ ଛୁଆଙ୍କୁ ସେ କେୟାର କରେ, ପାଠ ପଢ଼ିବା, ଖାଇବା, ପିନ୍ଧିବା, ନାଇବା। ତ ଯାହା ବି ହଉ, ମନ ତ ବହୁତ କଷ୍ଟ ଥିଲା। ତ ଏଠି ଖୁଡ଼ି, ମୁଁ ଆଉ ସବୁ ଏଠି ଭିଡ଼ିଓ ଫଟୋ ପାଇଁ କିଛିଟା ପ୍ରିପାରେସନ୍ ଚାଲିଥିଲା, ପୁସ୍ ପରେ ପୁସ୍। ଯାହା ବି ହଉ, ସେ କୁହକୁ ଚାପିକି ତ ଆଗକୁ ବଢ଼ିବାକୁ ପଡ଼ିବ। ତ ଏଠି ଫଟୋ ଭିଡ଼ିଓ ସୁଟ୍ ଚାଲିଥିଲା। ତ ଆଉ ଗୋଟେ କେବେ ଭିଡ଼ିଓ ଆଣିଦେବି, ମ୍ୟାରେଜ୍ର ଭିଡ଼ିଓ। ତ ଯାହା ବି ଯେତିକି ଫଟୋ ଆଉ ଭିଡ଼ିଓ ସୁଟ୍ ହେଇଛି, ସେଇଟା ମୁଁ ପକେଇଛି। ସେମିତି ମୋର ବି ମନଟା ଜମା ଭଲ ଲାଗୁନଥିଲା କି ହଁ, ମୁଁ ଗୋଟେ ଏଇଟା ଭିଡ଼ିଓ କରିବି, ଏ କରିବି। ତ ସେଥିପାଇଁ ମୁଁ ସେମିତି ବିଶେଷ କରିକି ବି କିଛି କରିନି। ତ ଯାହା ବି ହଉ, ଏଇଟା ଥିଲା ଆମର ମେହେନ୍ଦୀର ପ୍ରିପାରେସନ୍, ମାନେ ମ୍ୟାରେଜ୍ର ଆଗ ଦିନ। ତ ମ୍ୟାରେଜ୍ ଆଗ ଦିନ ଏମିତି କିଛି ମାନେ ବହୁତ ଜାକଜମକରେ ହେଇଥିଲା ମୋ ଆମ ହିସାବର। ମାନେ ମୁଁ କହୁଛି, ମୁଁ ଆମ ଘରର ଯେମିତି ଥାଏ। ମେହେନ୍ଦୀ ପାଇଁ ବାହାରେ ସମସ୍ତେ ଅପେକ୍ଷା କରିଥିଲେ। ଏଠି ଦେଖନ୍ତୁ କେମିତି ନା କେମିତି ଏଇଟା ଆମର ଶିଳ ପେସା ମଙ୍ଗଳନ ଚାଲିଛି। ଯେଉଁ କୁହନ୍ତିନି ଢିଙ୍କି ପେସା, ଶିଳ ପେସା, ନା ସରି, ଢିଙ୍କି ପେସା, ହଁ, ଶିଳ ପେସା। ମୁଁ ବି କନଫ୍ୟୁଜ୍ ହେଇଯାଉଛି। ତ ଯାହା ବି ହଉ, ହେଉଛି ସେଇଟା ଚାଲିଛି। ଆଜିକାଲି ତ ଆଉ ଢିଙ୍କି କ'ଣ, ଏଇ ହେମଦସ୍ତାରେ କୁଟି ଦେଉଛନ୍ତି ସବୁ। ଆଉ ଢିଙ୍କି କି ରଖୁଛନ୍ତି ନା ଢିଙ୍କି କାହା ଘର ଅଛି? ଆଗ ଯୁଗର ଥିଲା। ତ ମୋ ବାହାଘରକୁ କିନ୍ତୁ ମୁଁ ନିଜେ ଅନୁଭବ କରୁଛି, ମୋ ବାହାଘରକୁ ଆମର ଢିଙ୍କି ମଙ୍ଗଳନ ହେଇଛି, ପେସା ମଙ୍ଗଳନ। କିନ୍ତୁ ଏବେକା ଯୁଗରେ ଆଉ ନାହିଁ। ତ ମୋ ବାହାଘରରେ ଢିଙ୍କି ଥିଲା ଆମ ଘରେ ଅଲରେଡ଼ି। ତ ଏଇଟା ହେଉଛି ବାହାରର ଦୃଶ୍ୟ। ତ ଏଠି ବରଯାତ୍ରୀ ଆସି ଯାଇଥିଲେ ସେତେବେଳେ, ତ ସେଥିପାଇଁ ପୁରା ଖାଲି। ସମସ୍ତେ ରୋଡ଼କୁ ପଳେଇଥିଲେ ଦେଖିବା ପାଇଁ। ଆଉ କେମିତି ହେଇଛି କହିବେ। ଆଉ ଦେଖିବା କେବେ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଆଣିବି, ମ୍ୟାରେଜ୍ର ଭିଡ଼ିଓ। ତ ଏଇଟା ଆମର ରୋଡ଼ ଥିଲା, ଏଇଟା ମେନ୍ ଗେଟ୍। ମେନ୍ ଗେଟ୍ରେ ଏମିତି କିଛି ହେଇଥିଲା। ତ କେମିତି ହେଇଛି ମାନେ ଡେକୋରେସନ୍ଟା, ମୋତେ କହିବେ। ତ ରହୁଛି ଆଜି ପାଇଁ।